এই রাইড রেডি বসলো আরে মজা লাগে মাথা বলে সরি তোমায় না লেট গেল সিকিউরিটি ডালো দিয়ে ঠুকটা প্রেডিকেট মাথা কথা ଭଲ ଲାଗୁଛି ଭଲ ଠିକ ଠାକ ଚାଲିଛି ସବୁ ବର୍ଷ ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆକାଶ ଜୀବନର ଫାଷ୍ଟ ଲଙ୍ଗ ବ୍ଲଗକୁ ଆଜି ଆମେ ଯାଉଛୁ କଟକ ବାଲିଯାତ୍ରା ବୁଲିବା ପାଇଁ ଲାଇଫରେ ମୁଁ କେବେ ହେଲେ ବି ବାଲିଯାତ୍ରା ଯାଇନି ବୁଲିବା ପାଇଁ ଆଜି ଫାଷ୍ଟ ଟାଇମ ପାଇଁ ଯାଉଛୁ ବୁଲିବା ପାଇଁ ମୋର ଏବେ ଅଫିସ ଜଷ୍ଟ ଡ୍ୟୁଟି ସରିଲା ମୁଁ ମୋର ମାମୁଁ ପୁଅକୁ କହିଦିଏ ଯେ ସିଏ ଆସିବ ତାର ମୋର ସାଙ୍ଗ ହେଇକି ବୁଲିବା ପାଇଁ ଯିବୁ ତ ଆମେ ଏବେ ହସବଳ ବ୍ରିଜ ଉପରେ ଅଛୁ ମୁଁ ସିଏ ଆସିକି ଭିଡିଓଟା କରୁଛି ସେଠି ଦେଖୁନାହାନ୍ତି हेलो शाबाश बेटा जय जगन्नाथ भाई ମାନେ ଚାଲନ୍ତୁ ଯିବା ବାଲିଯାତ୍ରା ବୁଲିବାକୁ କଣ ହଉଛି ବାଲିଯାତ୍ରାରେ ଆଗକୁ ଦେଖିବା ଚାଲନ୍ତୁ ଆମେ ଏବେ ବାହାରି ଗଲୁ ବାଲିଯାତ୍ରା ପାଇଁକା ମାମୁଁ ପୁଅକୁ ବସେଇଥିଲେ ସିଏ ଆସିକି ଡ୍ରାଇଭିଂ କରିବ ମୁଁ ପଛପଟେ ଟିକେ ପ୍ରବଚନ ଦେବି ତ ସେଥିପାଇଁ ତାକୁ ବସେଇଥିଲି ଡ୍ରାଇଭିଂ କରିବାକୁ ଚାଲ जय श्री राम ଜୟ ଜଗନ୍ନାଥ ମାଡି ଚାଲ ଏବେ ବାଙ୍କୁଆଳ କ୍ରସ କଲୁ ଟ୍ରାଫିକ ଭାଇନା ଆସିକି ଠିଆ ହେଇଥିଲେ ସେଥିପାଇଁକା ଟିକେ ସମୟ ରହିକି ଆମେ ମାଡି ଚାଲୁ ଏବେ କଟକ ବାଲିଯାତ୍ରା ପାଇଁ ଆମ ଡ୍ରାଇଭର ଭାଇ ଦେଖିବା କେତେ ସମୟରେ ପହଞ୍ଚୁ ଗାଡି ଯୋଉ ଚଲାଉଛୁ भाई ଏବେ ଆମେ ମହାନଦୀରେ ଏବେ ଚାଲିଛୁ ମହାନଦୀରେ ମହାନଦୀ ନା କାଠ ଯୋଡି ଏଇଟା କାଠ ଯୋଡି ତୁ ଭୁଲ ତାହେଲେ ଆଉ ଶଳା ବାଲିଯାତ୍ରା ପଡିବାକୁ ଯିବା ବାଟରେ ଏକ ଗୋଟିଏ ମୁତ ମାଇଲା ଦେଖୁନାହାନ୍ତି ଶଳା ଭାଇ ଭିଡିଓ କଲ କରୁଛ ନା ଶଳା ଟଙ୍କା ଏଠି ଆସିକି ମୁତୁଛି ଚାଲ ଚାଲ ପହଞ୍ଚିଗଲେ ରେ ପହଞ୍ଚିଗଲେ ବାଲିଯାତ୍ରା ଚାଲ ଟ୍ରାଫିକ ପ୍ରବଳ ଚାଲ ଟିକେ ପାର୍କିଂ ରେ ଗାଡିଟାକୁ ରଖିଦବା ପହଞ୍ଚିଗଲେ ରେ ବାଲିଯାତ୍ରା ପହଞ୍ଚିଗଲେ ବାଲିଯାତ୍ରା ଭାଇ କି ଗହଳି କି ରେ ଗାଡି ପାର୍କିଂ ହେଇଗଲା ବହୁତ ଏନ୍ଜୟ କରୁଛୁ ଭାଇ ବାଲିଯାତ୍ରା ଫର୍ଷ୍ଟ ଟାଇମ ଆପଣମାନେ ସବୁ ଆସନ୍ତୁ ଫାର୍ଷ୍ଟ ଟାଇମ କର ମସ୍ତ ଫାଇନାଲି ପହଞ୍ଚିଗଲୁ ବାଲିଯାତ୍ରାରେ ଚାଲ ବାଲିଯାତ୍ରା ବୁଲିଆ ଫାଇନାଲି ଲାଇଫରେ ଫାର୍ଷ୍ଟ ଟାଇମ ହେଇକି ପହଞ୍ଚିଲୁ କେବେ ହେଲେ ବାଲିଯାତ୍ରା ଦେଖିନଥିଲୁ ଆମେ ଦି ଜଣ ଯାକ ସିଏ ହଉ କି ମୁଁ ହଉ କେହି ବାଲିଯାତ୍ରା ଦେଖିନୁ ଫାର୍ଷ୍ଟ ଟାଇମ ବାଲିଯାତ୍ରା ଏଇଠି ଦେଖନ୍ତୁ ଘୋଡା ଆସିଛି ଘୋଡାଟା ନା ଓଟଟା ବେ ଘୋଡା हेलो भाई बहुत बढ़िया लगला सब्सक्राइब कर दियंतु भाई ସବସ୍କ୍ରାଇବ ଲାଇକ୍ ଆମେ କରିବାକୁ ବହୁତ ଚେଷ୍ଟା କରିବୁ ଆଉ ଲୋକମାନେ ବି ତମ ଲାଇକ୍ କରିବାକୁ ଚେଷ୍ଟା କରିବେ ବାଲିଯାତ୍ରା जय जगन्नाथ भाई ଏଇ ରାଇଡ୍ ରେ ଟିକେ ବସିଲେ ଅନ୍ଧାରେ ମଜା ଲାଗୁଛି भाई ଏମିତି କଣ ବୁଲି ବୁଲି ଗଲା ପୁରା ରାମଦୋଳିରେ ବ୍ରେକ୍ ଡ୍ୟାନ୍ସ ରେ ବହୁତ ବସିବୁ ଏଇଥିରେ ଟିକେ ବସିବା बसिया ताले चलो ଚାଲା ରେ ବସିବା ତାହେଲେ ଆସିଗଲା ଏବେ ଟିକେଟ ଚାଲ ବସିବା ଏଇ ବସି ତ ପଡିଲେ ଡର ମାତ୍ର ପ୍ରବଳ ଲାଗୁଛି କଣର କିଛି ନାହିଁ 100 ଟଙ୍କା ଝିଅ ଗୁଡା ବସିପାରିବେ ରେଡି
चलो भाई तुमका भी गया ଶଳା ନିଦ ମାଇଲାଣି ଲେଟ୍ ବି ହେଲାଣି ଟିକେ ଟିକେ ଚାଲ ଟିକେ ଠୁଙ୍କା ଉପରେ ଟିକେ ଟିକେ ମାଦ କରିଦବା ତାପରେ ଯିବା ମାଡିଛି ଆଉ ଟିକେ ସବୁ ଖାଇବା ଆମର ରୋଲ ଠୁଙ୍କା ପୁରୀ ତ ଖିଆ ସରିଲା ଏବେ ପୁଣି ଆସିକି ରୋଲ ଖାଇବା ରୋଲ ବାସ୍ ମାଡି ଚାଲ କେତେ ଖାଇବୁ କି ଶିବ ଠୁଙ୍କା ପୁରୀ ଖାଇଲେ ରୋଲ ଖାଇବୁ ପେଟ ଡାଏଟ ର ମା ଭଉଣୀ ହେଇଗଲା ଡାଏଟ ପୁରା ମା ଭଉଣୀ କାଲି ଦିନ ରାଉଣ୍ଡ ମାରିବା ଆଉ କାଲି ଆଉ ଏକ୍ସରସାଇଜ କରିପାରିବୁ ରାତି ଏତେ ହେଲାଣି ଆସିପାରିବୁ ଦେଖିବା ଭାଇ ଧୂଆଁ କରିଦଉନି ଭଲ ପେଟ ସବୁ ଦେଖୁନ ହଁ ହଁ ରୋଲ ଭାଇ ରୋଲ ଟାକୁ କିଏ ମନା କରିବ ଆଉ ଯୋଉ ଦୌଡା ଦୌଡି କରୁଛୁ ସେଥିରେ କଣ ହବ ପୁଣି ରୋଲ ଖାଇଲେ ପେଟଟା ଗୋଟେ କମିଯିବ ଭାଇ ବାଲିଯାତ୍ରା ଆସିବ ଟିକେ ଚିଟ୍ ଡେ ହବ ରୋଲ ଟା କଣ ଲାଗୁଛି ଚଳିବ ଏତେ ବି ଭଲ ଆଉ କଣ ବାଲିଆରେ ପୁରା ଅମୃତ ଫମୃତ ମାରିକି ଦେଇଥାନ୍ତି ନା କଣ ପୁରା ମିଓ ମିଓ ପୁରା ଇଏ ସିଏ ମିଓ ମିକ୍ସ ଯେତିକି ଏକ୍ସପେକ୍ଟେସନ ଥିଲା ତାଠୁ ବହୁତ ଖରାପ ହେଇଯାଉଛି ଚଳିବ ରେଡି ଆଭରେଜ ଆଭରେଜ କହୁଛି ମତେ ବି ସେଇଭଳିଆ ଲାଗୁଛି ମତେ ବି କୋଉ ଲାଗୁନି ଯେ ପୁରା ହାଇଫାଇ ରୋଲ ପୁରା ଲାଛା ପରାଟା ରୋଲ ଏ ନର୍ମାଲ ରୋଲ ଆଉ ଭାରତ ମସଲାରୁ କିଣା କିଣି ହେଲା ବାଇ ୱାନ ଗେଟ୍ ୱାନ ଚାଲିଛି ଭାଇ ପୁରା ମସଲା ଆସ। ମସଲି କିଣିଦେଲେ ଆଉ ବାଲିଯାତ୍ରା ଆସ ଭାରତ ମସଲାରୁ ବାଇ ୱାନ ଗେଟ୍ ୱାନ ନେଇକି ଯାଅ ଗାଡି ଷ୍ଟାର୍ଟ କର चलो गाइस भाई ମାନଙ୍କୁ ପଚାରେ କେମିତି ଲାଗିଲା ବାଲିଯାତ୍ରା ଶାଳା ରେ ଟୋକା ଆମ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଅଛି କେମିତି ଲାଗିଲା ବାଲିଯାତ୍ରା ଭାଇ ଭାଇ ବହୁତ ବଢିଆ ଶାଳା ଭଲ ଲାଗିଲା ଏଞ୍ଜୟ କଲେ କଣ କଣ ସବୁ ବୁଲିଲେ ମୁଢି ମଟନ ଖାଇଦେଲୁ ଆଉ ପେଟ ମୁଢି ମଟନ ପତ୍ରବଡା ଭଲ ଲାଗିଲା ସବୁ ଆଉ କେତେ ବର୍ଷ ହେଲାଣି ଆସିଲେଣି ବାଲିଯାତ୍ରା ସବୁବେଳେ ଆମେ ଆସିବୁ ରେଡି ଭାଇ ରେଡି ରେଡି ଭାଇ ହ୍ୟାଲୋ ଭାଇ କହିଦିଅ ଭାଇ ଜୟ ଜଗନ୍ନାଥ ଭାଇ ଜୟ ଜଗନ୍ନାଥ ଭାଇ ସମସ୍ତେ ଏଞ୍ଜୟ କରିଛନ୍ତି ଏମିତି ସମସ୍ତେ ଆସନ୍ତୁ ବାଲିଯାତ୍ରାକୁ ଏଞ୍ଜୟ କରନ୍ତୁ ଆଉ ତୁ ଜଣଙ୍କୁ ପଚାରେ କେମିତି ଲାଗିଲା ବାଲିଯାତ୍ରା କେମିତି କେମିତି ମାନେ ବାଲିଯାତ୍ରା କେମିତି ଲାଗିଲା ଭାଇ 4 ଦିନ ହବ ଆମେ ରେଗୁଲାର ଆସୁଛୁ ଭଲ ଲାଗୁଛି ଭଲ ଠିକ ଠାକ ଚାଲିଛି ସବୁ ବର୍ଷ ଆମେ ଆସୁ ରେଗୁଲାର ଆପଣ କଟକ ଘର ବୋଧେ? ନା ଆମ ଘର କେନ୍ଦ୍ରାପଡା କଟକରେ ପଢୁଥିଲି ମୁଁ ଆଜ୍ଞା ଏବେ ଭୁବନେଶ୍ୱରରେ ପଢୁଛୁ ଏଞ୍ଜୟ କଲେ ସମସ୍ତେ କଣ କଣ ସବୁ ଖାଇଲେ ଖାଇଲୁ ବହୁତ କିଛି ଲଙ୍କା ଚପ ଖାଇଲୁ ଆଉ ବାଲିଯାତ୍ରା ଆସୁ ମାନେ ତ ଠୁଙ୍କା ପୁରୀ ଖାଇବୁ ହିଁ ଆଜ୍ଞା ଠୁଙ୍କା ପୁରୀ ଖାଇଛୁ ଆଉ ଯାହା ଏଠି ରହିଲା ମଥୁରା କେକ୍ ରହିଲା ଆମର ଆଉ ଛୋଲେ ଭଟୁରେ ଖାଇଲୁ ଆଉ ଏମିତି ପପକର୍ନ ଖାଇଲୁ ବହୁତ କିଛି ଖାଇଛୁ ଆଉ ଭାଇ ମାନେ ସମସ୍ତେ ଏଞ୍ଜୟ କରିଛନ୍ତି ଏମିତି ଆପଣ ଏଞ୍ଜୟ କରିଥାନ୍ତୁ ଲାଇଫ ବହୁତ ବଢିଆ ଲାଗିବ ଜୟ ଜଗନ୍ନାଥ ଭାଇ ସବୁ ଦୋକାନ ପତ୍ର ଏଇଠି ବନ୍ଦ ହେଇଗଲାଣି ଆଉ କଣ ବାଲିଯାତ୍ରା ବୁଲିବ ସବୁ ଏଇଠି ବନ୍ଦ ସବୁ ସଇଲା ତ ହଉ କିନ୍ତୁ ଭାଇଙ୍କର ଏଇଠି ବେପାର ବି ଚାଲିଛି କିଛିଟା ଦୋକାନ ବନ୍ଦ କିଛିଟା ଦୋକାନରେ ବେପାର ଚାଲିଛି ଭାଇ ପୁରା ଚଲେଇଛନ୍ତି ରାଡି ଜୟ ଜଗନ୍ନାଥ ଭାଇ ଜୟ ଜଗନ୍ନାଥ ଜୟ ଜୟ ବାଲିଯାତ୍ରା ବୁଲାବୁଲି ସରିଗଲା ଆଉ ଦୋକାନ ପତ୍ର ସବୁ ଯାକ ବନ୍ଦ ବାନ୍ଦ ହେଲାଣି ଲୋକମାନେ ଅଧା ହାତି ଗଲେଣି ତଥାପି ବାଲିଯାତ୍ରା ପାଇଁ ଗହଳି ପୁରା ଅଲଗା ପ୍ରକାର ଗହଳି ରହୁଛି ଦେଖୁନାହାନ୍ତି କୋଉ ଭଳିଆ ଗହଳି ରହୁଛି ଏବେ 11:30 ହେଲାଣି 12ଟା ବାଜିବାକୁ ବସିଲାଣି ଆସିକି 12ଟା ବାଜିବ ଏବେ ତଥାପି ଗହଳି ଅଛି ପ୍ରବଳ କିନ୍ତୁ ଆମର ଲେଟ୍ ହେଲାଣି କାଲି ଅଫିସ ଡ୍ୟୁଟି ଅଛି ସେଥିପାଇଁ ବାଲିଯାତ୍ରା ଏତିକିରେ ଏଣ୍ଡ କରିଦବା ଟିକେ ମସଲା ମସଲି କିଣା କିଣି ହେଲା ଟିକେ ଖିଆ ପିଆ ହେଲା ଟିକେ ବୁଲାବୁଲି ହେଲା ଗୋଟିଏ ଦୋଳିରେ ବସିଲୁ ଅଧିକା ଦୋଳିରେ ବସିଲୁନି କାହିଁକି ନା ରାମଦୋଳି ସେ ବ୍ରେକ୍ ଡ୍ୟାନ୍ସ ରେ ଆମେ ଆଗରୁ ବସିଯାଇଛୁ ଗୋଟେ ନୂଆ ଦୋଳିର ଏକ୍ସପିରିଏନ୍ସ ଆଜି ନେଲୁ ଏତିକିରେ ଆମର ଆଜି ବ୍ଲଗ ଏଣ୍ଡ ହେଲା ଦେଖା ହବା ନେକ୍ସଟ ବ୍ଲଗ ରେ ଏଇଟା ଆମର ଫାଷ୍ଟ ବ୍ଲଗ ପ୍ଲିଜ ଟିକେ ସପୋର୍ଟ କରନ୍ତୁ